ଚର୍ଚ୍ଚାରେ ରାୟଗଡ଼ା ପୌରପାଳିକା ମ୍ୟୁନିସିପାଲିଟିରେ କୋଟି କୋଟି ଟଙ୍କାର ଆର୍ଥିକ ଅନିୟମିତତା ଅଭିଯୋଗ। ଗତ 2017-18 ଓ 2018-19 ଅଡିଟ୍ ରିପୋର୍ଟ ପ୍ରକାଶ ପରେ ସାରା ଜିଲ୍ଲାରେ ଏବେ ସୃଷ୍ଟି ହୋଇଛି ହଇଚଇ। ଏସବୁ ଆର୍ଥିକ ବର୍ଷରେ ପୌର ପରିଷଦର କର୍ମଚାରୀ ବିଭାଗୀୟ ଖର୍ଚ୍ଚ ପାଇଁ କୋଟି କୋଟି ଟଙ୍କା ଅଗ୍ରିମ ଆକାରରେ ନେଇଥିଲେ ମଧ୍ୟ ଏଯାଏଁ ତାହାର ବିଲ୍ କିମ୍ବା ରସିଦ ଦାଖଲ କରିନଥିବା ଅଭିଯୋଗ ହୋଇଛି। ଦୁଇ ପୂର୍ବତନ ନିର୍ବାହୀ ଯନ୍ତ୍ରୀଙ୍କଠାରୁ ପୌରଧକ୍ଷା ପର୍ଯ୍ୟନ୍ତ ସମସ୍ତେ ଏହି ଅନିୟମିତତାରେ ଜଡ଼ିତ ଥିବା ଅଡିଟ୍ ରିପୋର୍ଟରେ ପ୍ରକାଶ ପାଇଛି। ଏପରିକି ଠିକାଦାରଙ୍କଠାରୁ ବିଭିନ୍ନ ଠିକା କାମ ବିଲ୍ରୁ କଟାଯାଇଥିବା ରୟାଲିଟି ସେସ୍ ପ୍ରଭୃତି ଅର୍ଥକୁ ଟ୍ରେଜେରୀରେ ଜମା କରାଯାଇନଥିବା ଭଳି ଗୁରୁତର ଅଭିଯୋଗ ରହିଛି। ଏହା ବ୍ୟତୀତ ଆବଶ୍ୟକତାଠାରୁ ଅଧିକ ଖର୍ଚ୍ଚ, ପେନ୍ସନ୍ ବାବଦରେ ଅଧିକ ଟଙ୍କା ଉଠାଣ, ଅନେକ ଉନ୍ନୟନ କାର୍ଯ୍ୟର ଫାଇଲ୍ ଦାଖଲ ନକରିବା, ଠିକାଦାରଙ୍କୁ ଅଧିକ ବିଲ୍ ଅର୍ଥ ପ୍ରଦାନ, କର୍ମଚାରୀଙ୍କୁ ବେଆଇନ ଭାବେ ମେଡିକାଲ ଆଲାଉନ୍ସ ପ୍ରଦାନ ଭଳି ସଙ୍ଗୀନ ଅନିୟମିତତା କରାଯାଇଥିବା ନିଜ ରିପୋର୍ଟରେ ଉଲ୍ଲେଖ କରିଛନ୍ତି ଅଡିଟ୍ ବିଭାଗ। ଏହାକୁ ନେଇ ସାଧାରଣରେ ତୀବ୍ର ପ୍ରତିକ୍ରିୟା ସୃଷ୍ଟି ହୋଇଛି। ଏଭଳି ଏକ ମହାଘୁଟାଲାର ତଦନ୍ତ କରିବା ପାଇଁ ଦାବି କରିଛନ୍ତି ବିଜେପି ନଗର ସଭାପତି। 2017-18, 2018-19 ଯାହା ବି ସବୁ ଖର୍ଚ୍ଚ ହୋଇଛି ମ୍ୟୁନିସିପାଲିଟି ଅଫିସରମାନଙ୍କ ଦ୍ୱାରା, ତାହାର କୌଣସି ବିଲ୍ ତାଙ୍କ ପାଖରେ ରସିଦ କିଛି ନାହିଁ। ଯାହା ଖୋଦ୍ ଅଡିଟ୍ ଡିପାର୍ଟମେଣ୍ଟ ନିଜେ ତାଙ୍କେ କହିକି ଯାଇଛନ୍ତି, ଅଡିଟ୍ କଲା ପରେ ତାଙ୍କେ ସର୍ବସାଧାରଣ ଜଣାଇଛନ୍ତି। ଦ୍ୱିତୀୟ କଥା ହେଲା, 2003 ମସିହା ପର୍ଯ୍ୟନ୍ତ ଯାହା ବି ଖର୍ଚ୍ଚ ହୋଇଛି ମ୍ୟୁନିସିପାଲିଟି ଡିପାର୍ଟମେଣ୍ଟ, ତାର ବି କୌଣସି ରସିଦ ନାହିଁ। ତ ଏହାକୁ ଆମେ ସିଧା ଆମେ ଜାଣିପାରୁଛୁ ଯେ କିଛି ବାସ୍ନା ହେଉଛି ଶାସକ ଦଳ ସହିତ କୌଣସି ପ୍ରକାରର ତାଙ୍କର ଲିଙ୍କ ନିଶ୍ଚିତ ଅଛି। କାରଣ ସରକାରୀ ବାବୁମାନେ ଏତେ ତ ସାହସ କରିପାରିବେନି, ପଇସା ଉଠାଇଦେବେ ପୁଣି ଲକ୍ଷେ ନାହିଁ, 2 ଲକ୍ଷ ନାହିଁ, 8 କୋଟିରୁ ଉର୍ଦ୍ଧ୍ୱ, ତାହା କେତେ ଆଗକୁ ଯିବ ସେଇଟା ବି ଆମେ ଜାଣିନୁ। ତାହା ଖର୍ଚ୍ଚ କରିଦେଇଛନ୍ତି, କୌଣସି ପ୍ରକାର ରସିଦ ନାହିଁ, କୌଣସି ପ୍ରକାର ବିଲ୍ ନାହିଁ। ରାୟଗଡ଼ା ପୌର ସଂସ୍ଥାରେ କୋଟି କୋଟି ଟଙ୍କାର ଏତେ ବଡ଼ ଅନିୟମିତତା ଜଣାପଡ଼ିବା ପରେ ଜିଲ୍ଲାରେ ରାଜନୈତିକ ମହଲରେ ହଟଚମଟ ସୃଷ୍ଟି ହୋଇଛି। ଦୀର୍ଘ 15 ବର୍ଷ ଧରି ରାୟଗଡ଼ା ପୌରପାଳିକାରେ ଶାସନ କ୍ଷମତାରେ ଥିବା ବିଜେଡି ଦଳକୁ ଏଥିପାଇଁ ଟାର୍ଗେଟ୍ କରିଛନ୍ତି ଉଭୟ ବିରୋଧୀ କଂଗ୍ରେସ ଆଉ ବିଜେପି। ବିଜେପି ଏହି ମାମଲାକୁ ପ୍ରଧାନମନ୍ତ୍ରୀଙ୍କ ପର୍ଯ୍ୟନ୍ତ ନେବାକୁ କହିଥିବା ବେଳେ ରାଜ୍ୟ ସରକାର ହସ୍ତକ୍ଷେପ କରିବା ପାଇଁ ଦାବି କରିଛି। ସେହିପରି ରାଜ୍ୟର 5 ସ୍ୱଚ୍ଛ ସରକାର ଏଭଳି କେଳେଙ୍କାରୀ ତଦନ୍ତ କରି ଏଥିରେ ଜଡ଼ିତ ଥିବା ଅଧିକାରୀଙ୍କ ବିରୋଧରେ ତୁରନ୍ତ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରିଛି କଂଗ୍ରେସ। ଅନ୍ୟପକ୍ଷେ ବିଜେଡି ଏ ସମ୍ପର୍କରେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛି। ତେବେ ରିପୋର୍ଟ ପାଇବା ପରେ ଏନେଇ ଅନୁଧ୍ୟାନ ଚାଲିଛି। ଅଡିଟ୍ ରିପୋର୍ଟର ତର୍ଜମା କରିବା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି କାର୍ଯ୍ୟନିର୍ବାହୀ ଅଧିକାରୀ। ମ୍ୟୁନିସିପାଲିଟିର ରାୟଗଡ଼ା ପୌର ପରିଷଦର ଯାହା 8 କୋଟି ଟଙ୍କାର ଅଡିଟ୍ ରିପୋର୍ଟ କରିଛନ୍ତି, ଆତ୍ମସାତ କରିଛନ୍ତି ବୋଲି, ସେଇଟା ପ୍ରକୃତରେ ସତ୍ୟ। ତା ସହିତ ଯେଉଁ ଅଫିସରମାନେ ସେଥିରେ ସମ୍ପୃକ୍ତ ଅଛନ୍ତି, ଯେଉଁ ଏକ୍ଜୁଟ ଅଫିସର ଠାରୁ ଆରମ୍ଭ କରି ଯେଉଁ ପର ଅଧ୍ୟକ୍ଷ ଠାରୁ ଆରମ୍ଭ କରି ଯେଉଁମାନେ ସେଥିରେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କ ବିରୁଦ୍ଧରେ ଅତି ଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ସେମାନଙ୍କ ଠାରୁ ସେହି ପଇସା ରିକଭରି କରାଯାଉ। ହଁ, ଅଡିଟ୍ ରିପୋର୍ଟ ମୁଁ ମାଗିଛି, ମୋ ପାଖରେ ପହଞ୍ଚିନି, ତଥାପି ଅଡିଟ୍ ରିପୋର୍ଟ ଅଫିସର ପାଖରେ କଥା ହେଉଥିଲି, ସେ ପଠାଇଦେବେ ବୋଲି କହିଛନ୍ତି। ସେଇଟା ଆସିଲା ପରେ କେଉଁ ହେଡ଼୍ରେ କେତେ ଖର୍ଚ୍ଚ ହେଇଛି ଆଉ ଦୁର୍ନୀତି ହେଇଛି ତାର ତମ ଏଇ ତଦନ୍ତ କରାଯିବ। ଏ ବିଷୟରେ କିଛି ଖବରକାଗଜରେ ତଥ୍ୟ ବାହାରିଥିବା କଥା ପ୍ରକାଶ ପାଇଛି। ଯାହା ସରକାରଙ୍କର ଧାର୍ଯ୍ୟ ନିୟମ ରହିଛି, ସେ ନିୟମ ଅନୁସାରେ ଯଦି କିଛି କାସ୍ତେ ସ୍ତରରେ କିଛି ଖିଲାଫ ହୋଇଛି କିମ୍ବା କିଛି ଆଇନ ବହିର୍ଭୂତ କାମ ହୋଇଛି, ତାହେଲେ ନିଶ୍ଚିତ ଭାବରେ ଉଚିତ ପଦକ୍ଷେପ ନିଆଯିବ। ପୌରପାଳିକାର ଆର୍ଥିକ ଅନିୟମିତତା ନେଇ ସାଂଘାତିକ ଅଭିଯୋଗ ଆସିଥିବା ବେଳେ ଏହାର ତଦନ୍ତ କେବେ ହେଉଛି, କି ପ୍ରକାରର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ତାହା ଦେଖିବାକୁ ବାକି ରହିଲା। ରାୟଗଡ଼ା ପୌର ପରିଷଦର ବର୍ଷ ବର୍ଷ ଧରି ହୋଇଥିବା କୋଟି କୋଟି ଟଙ୍କାର ଦୁର୍ନୀତିରେ ପର୍ଦ୍ଦାଫାସ କରିଛି ଅଡିଟ୍ ବିଭାଗ। ତେବେ ସମ୍ପୃକ୍ତ ଅଧିକାରୀଙ୍କ ଉପରେ କିଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ରାଜ୍ୟ ସରକାର, ତାହା ସମୟ ହିଁ କହିବ। ରାୟଗଡ଼ାରୁ ଅଜରଥ, ଅର୍ଗସ୍ ନ୍ୟୁଜ୍।